ବର୍ଷା ଦେଖିପାରୁଥିବେ ସବୁ ଟୋଟାଲ ବୁଡ଼ିକି ଭାସିଗଲାଣି ଏଠି। ଖାଲି ସମୁଦ୍ର, ଓହୋ ମାନେ ସବୁ ପୁରା ସମୁଦ୍ର ହେଇଗଲାଣି ବୁଡ଼ିକି। କି ବର୍ଷା ସେଠି ଟୋଟାଲ କାଲି ସେ ଗଛ ଫଛ ଗୁଡ଼ା ସବୁ ଭାଙ୍ଗି ହେଇଛି। ଆଉ ସେଠି ସେ ଘରଟା ବି ବୁଡ଼ିଗଲାଣି। ସେଠି ଦୁଇଟା ଖଣ୍ଡେ ଘର ଥିଲା ଉଡ଼ିକିରି କୁଆଡ଼େ ପଳେଇଛି। ଦେଖିପାରୁଥିବେ ଭାଇମାନେ ଟୋଟାଲ ବର୍ଷା ପ୍ରବଳ ହେଇକିରି ସବୁ ସମାନ ହେଇଗଲାଣି। ଆଉ ଗୋଟେ ଦିନ ପରେ ଏଇଟା ଟୋଟାଲ ବୁଡ଼ିଯିବ ସବୁ। ଆଉ କ'ଣ ଯେ ଉଡ଼େଇଲା। দেখো দেখো কি ଉଡ଼ଉଛି। ଏପଟୁ କ'ଣ ପାଣି ଆସିବ? ବୁଲେଇ ଦେଲେ ପାଇବ। କ'ଣ ବର୍ଷା ଥିଲା ଦେଖୁଛୁ ନା, ହୁ ହୁ ହେଇକି ଯାଇ। ଏ ବଡ଼ ମାଛଟା ଏଇଠି ଥିବ ଆଉ। ସେ କ'ଣ ଜାଲ ପକେଇଲାଣି? କୁଆଡ଼େ ଗଲା ସିଏ? ଜାହାଜରୁ ସିଏ ମାଛ ଧରିଲାଣି। ତା ଫିଙ୍ଗୁନୁ, ଦୁରିଆ ଫିଙ୍ଗୁନୁ। ଜାଲ ବସେଇଛି ନା କ'ଣ? ଜାଲ ଉଠଉଛି ନା ବସଉଛି? ପାଣି ଖସିଗଲାଣି ଟିକେ। ଇଏ ବି ଏଠି ଖଡ଼ା। ଆଉ ସେ ମାଛଟା ପଇଲାନି। ସେ ମାଛଟା ସୂତା ଗୁଡ଼ାକୁ ଗୁଡ଼େଇ ଦେଇଛି ପ୍ରବଳ। ଟୋଟାଲ ନଷ୍ଟ କରିଦେଇଛି କଡ଼ାଟାକୁ। ये 10,000 का सामान है रे राजू। 10,000 का सामान है, उसमें लाखों का मछली पकड़ता है। वो समुद्र के पास है। ये भी अपना समुद्र है ना, इतना बड़ा बड़ा। ये समुद्र है। ये क्या है? अपना समुद्र है। वो दूसरा वाला समुद्र। हाँ, वो दूसरा वाला। नेवला पकड़ेगा? हाँ हाँ पकड़ो, पकड़ के हमको दो छोटा वाला। रविदास